ଆଜ୍ଞା ଏବେ ପୁରା ଟଙ୍କା ବଣ୍ଟାଉଛି ନେବେ ମୋତେ ତ ଯୋଉ ଟଙ୍କା ଦେଇଛନ୍ତି ମୁଁ ସେଥିରୁ ଆପଣଙ୍କୁ ଚିରିକି ପାଳେଇଦେବି ଏ ପ୍ରଭୁ ଆମ ଗାଁରେ ନାଇଁ ବା ଏ ରିସେଣ୍ଟ ରିସେଣ୍ଟ ଧାମନଗରରେ ସରିଥିଲା ଏବେ ପଦମପୁରରେ ମାନେ ବିଶ୍ୱାସ କରିଏ ଯୋଉ ରେଟ୍ରେ କାମୁଡ଼ା କାମୁଡ଼ି ମୁଁ ଦେଖିକି ପୁରା ତାଟକା କାମୁଡ଼ା କାମୁଡ଼ି କିଏ ହେଉଛନ୍ତି ଆଉ କିଏ ବିଜେଡି ବିଜେପି ଆଉ କିଏ ଆଉ କଂଗ୍ରେସ ସାର୍ଙ୍କ କଥା ତ କାହିଁ କହିବି ଏମାନେ ଯୋଉ ରେଟ୍ରେ କାମୁଡ଼ା କାମୁଡ଼ି ହେଉଛନ୍ତି ସେ ଡରି ଯାଉଥିବେ ଆଙ୍କ କାମୁଡ଼ା କାମୁଡ଼ି ଆଗ ସରୁ ତାପରେ ଆମ କଥା ଆମେ ଟିକେ ଦେଖିବା ଆଜ୍ଞା ଏଇ ଭିତରେ ପ୍ରଚାର ସମୟରେ ସବୁ ନେତା ମନ୍ତ୍ରୀ ମାନେ ଏଇ ଯୋଉ ବାଇ ଇଲେକ୍ସନ ଟାଇମ୍ରେ ଦେଖିବେ ପୁରା ଜାଗ୍ରତ ହୋଇକି ଥିବେ ଟୋଟାଲ ତ ଦଳ ହେଇଯିବେ ଆଉ ଆମ ଦଳ ତମ ଦଳ କି ଆକା ଟୋଟାଲି ଗୁଆ ମାଡ଼ୁନଥିବ ସିଏ ଧାଇଁ ପଳେଇ ଆସିବ କାହିଁକି ନା ଗୋଟେ ଜାଗାରେ ଭାଇ ମେଣ୍ଟ ହୋଇଗଲେ ଟୋଟାଲଟା ଆମର ସେମିତି କରିକି ଯେତେବେଳେ ପ୍ରଚାର ପାଇଁ ଯିବେ ବଡ଼ ବଡ଼ ମ୍ୟାଡ଼ାମ୍ ମାନେ ବି ଆସିଥିବେ ସାର୍ ମାନେ ବି ଆସିଥିବେ ଏ ସମସ୍ତେ ଆଇଛେ ଥିବା ଆଉ ଆମେ ଟିକେ ଦେଖିବାନି ସେ ଉପରେ ଚିକଣ ହେଇକି ଆସିଛନ୍ତି ଆମେ ବି ଟିକେ ତାଙ୍କ ପଛେ ପଛେ ଗୋଡ଼େଇବା ହେଁ ଆମେ କ'ଣ ଗୋଡ଼େଇବା ଏଠି କ'ଣ ରିପୋର୍ଟର କ'ଣ କୋଶ୍ଚିନ୍ କରିବାରୁ ମ୍ୟାଡ଼ାମ୍ କ'ଣ ଏମିତି କହିଲେଣି ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ମୁଁ ଗୋଟିଏ କଥା କହିବି ଆପଣଙ୍କୁ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ଘଟଣାଟା କ'ଣ କି ସେ କହୁଛନ୍ତି ପ୍ୟାନେଲ ଜବାବ ଦବ ହେଲୋ ହେଇଲୁ ସିଏ ମ୍ୟାଡ଼ାମ୍ ଏଇନା ବ୍ୟସ୍ତରେ ଅଛନ୍ତି ଏ ଭାଇ ଗୁଡ଼ାକ ଗୋଟେ ଅଜାଗା ଜାଗାରେ ଜାଗା କଥାଟା ପଚାରି ଦେଉଛନ୍ତି ଆଉ ଏଇ ସମୟରେ ଆଇଛନ୍ତି ସେଣ୍ଟର ଉପରେ ଦେଖି ଗାରେଇ ଦେଲେ ଚୁପଚାପ କହିବେ ନା କହିବେନି ମ୍ୟାଡ଼ାମ୍ଙ୍କର କହିବାର କଥା ଥିଲେ ମ୍ୟାଡ଼ାମ୍ ପୁରା ସାମ୍ନାରେ କହିଥାନ୍ତେ କିଏ କହିପାରିବେ ନାହିଁ ବୋଲି କହୁଛନ୍ତି ପ୍ୟାନେଲ ଜବାବ ଦେବ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ମ୍ୟାଡ଼ାମ୍ଙ୍କ ଡିପାର୍ଟମେଣ୍ଟ କଥା ମ୍ୟାଡ଼ାମ୍ କିନ୍ତୁ ଜାଣନ୍ତିନି ମ୍ୟାଡ଼ାମ୍ କେମିତି ଜାଣିବେ ମ୍ୟାଡ଼ାମ୍ ଲେଖନ୍ତି ନା କ'ଣ ତାଙ୍କର ଲୋକ ଅଛନ୍ତି ସେ ସବୁ ଲେଖି ଦେଉଥିବେ ଆଉ ମ୍ୟାଡ଼ାମ୍ ଜାଣିଥିଲେ ବି ଭୁଲଟା ଯଦି ତାଙ୍କର ଥିବ ସିଏ କ'ଣ କହିବେ କିନ୍ତୁ ମ୍ୟାଡ଼ାମ୍ ନୁଚିଛି ନା କ'ଣ ଦିଟା ଦଉଛି ବୁଝିଲେ ଆପଣ ସିନା ନୁକଉଛନ୍ତି କିନ୍ତୁ ଆମେ ପରା ଆମକୁ ପୁରା ଦଉଛି ଆମେ ପଚାରିଲେ ଆପଣ ଏମିତି କ'ଣ କହୁଛନ୍ତି ବା ହଁ ଆଉ ଥରେ କହିଲେ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ଆଉ ଥରେ କହିଲେ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ କାହିଁ ପଚାରିବୁ ଆପଣଙ୍କୁ ପଚାରିଲେ ଆପଣ ଜବାବ ଦେଉନାହାନ୍ତି ସିଏ ଦେବେ ନା ମୁଁ ଆଉ ଜଣଙ୍କୁ ସାର୍ଙ୍କୁ ପଚାରିବି ହେଇଟି ପରା ଆମର ଏମିଲ ସାର୍ ସାର୍ ଇଏ କ'ଣ ସେଇ ଯୋଉ ସମସ୍ତେ କୋଶ୍ଚିନ୍ କରୁଛନ୍ତି ମ୍ୟାଡ଼ାମ୍ କ'ଣ ମୁହଁ ମୋଡ଼ିକି କହିଲେ ପ୍ୟାନେଲ ଜବାବ ଦେବେ ଆଉ ତର୍କ କଥା ଯଦି ହବ ଝଗଡ଼ା ଉପରକୁ ପଳେଇଯାଉଛନ୍ତି ଭୁଲୁ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ଆଉ କ'ଣ କହିବି ମାନେ କ୍ୟାମେରା ସାମ୍ନାରେ ମୁଁ କିଛି କହିପାରୁନି ବୁଝିଯାଉଥିବି ଆଉ ମ୍ୟାଡ଼ାମ୍ ଯେଉଁ ରେଟ୍ରେ କ'ଣ କିଛି କଥା ନ ପଚାରୁ କଳି ପାଖକୁ ପଳାଉଛନ୍ତି ହଉ ଛାଡ଼ନ୍ତୁ ଆପଣ ଟିକେ କହିଲେ ଇଏ ବି ସେଇ କଥା ସାରେ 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 ପଳେଇଲେ ସାର୍ ସାର୍ ଯାଆନ୍ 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 ଟଙ୍କାଟି ବାଣ୍ଟି ଦେଇ ଆସିବେ ନହେଲେ ଟଙ୍କାରେ ଭୋଟ ନା ଆଉ କ'ଣ କଥାରେ ଭୋଟ ସେ କଥା ଚାନ୍ଦିକୁ ଟଙ୍କା ଚାନ୍ଦି ବୋପାଲ ପୁରା ଗୁଲୁଗୁଲୁ ସେ ଆପଣଙ୍କ ଦେହରେ ଭୋଟ ପିଟିଦେବେ ଆଉ ଆମର ଏଇ ଅଲଣା କଥା ଆପଣ କାହିଁ ଶୁଣିବେ ଆଜ୍ଞା ଏଇଟା ଅଲଣା କଥା ନୁହେଁ ଏଇଟା ପୁରା ଲୁଣିଆ କଥା ବା ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ଆଜ୍ଞା ଘଟଣାଟା ହଉଛି କେନ୍ଦ୍ର ଆଉ ରାଜ୍ୟକୁ ନେଇ ଏଠି ଯଦି କୋଉ ଲୋକର ମୁଣ୍ଡ ଫାଟିଯିବ ରାଜ୍ୟ ସରକାର କହିବେ ଆଉ ତା ମୁଣ୍ଡ ପରା କେନ୍ଦ୍ର ସରକାର ପାଇଁ ଫାଟିଲା ଆଉ ଆମ କଥା ହେଇଥିଲା ଆମେ ଟୋଟାଲ ଉପରେ ମାର୍ବଲ ପକେଇ ଦେଇଥାନ୍ତୁ ତାଙ୍କ ଉପରେ ଡିପେଣ୍ଡ ବୋଲି ସେ କଲେ ନାହିଁ ଲୋକର ମୁଣ୍ଡ ଫାଟିଗଲା ବାଲୁ ଯାହା କହିବେ ସେ ଟୋଟାଲ ଉପରେ ସେଠିକି ରକେଟ ଛାଡ଼ିଦେବେ ଚିନ୍ତା ଝଗଡ଼ା ଗୋଟେ ଚାଲିଥିଲା କିନ୍ତୁ ଏଠି କଥାଟା ଧରା ପଡ଼ିଯାଇଛି କେମିତି କହିଲେ ଟିକେ ଦସ୍ତାବିଜ ଉପରେ ନଜରଟି ପକାନ୍ତୁ ଆଜ୍ଞା କିଛି ବୁଝିପାରିଲେ ମୁଁ ଫାଷ୍ଟ ଫାଷ୍ଟ ଏ କାଗଜ ଦେଇକି ବୁଝିପାରିନଥିଲି ତାପରେ ବୁଝିଗଲି ମୁଁ ବି ଆପଣଙ୍କୁ କହୁଛି ଶୁଣନ୍ତୁ ଆଜ୍ଞା ବରଗଡ଼ ପଦମପୁର ରେଳ ଲାଇନ ହବ ତାଙ୍କେ ରେଳ ଲାଇନଟା କିଏ କରିବେ
ଅତିଥି ରାଜ୍ୟ ଆଉ କେନ୍ଦ୍ର ମିଶିଲେ ଆକା ହବ ଆଉ ସେଇଟା ବି ହେଲା ରାଜ୍ୟ ସରକାର ଚିଠି ଲେଖିଲେ ଆଉ କେନ୍ଦ୍ର ସରକାର ଆପ୍ରୁଭାଲ ବି କରିଦେଲେ କିନ୍ତୁ ଜମିଟା କିଏ ଦେବ ଆପଣ କୁହନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଦେଇ ନ ପାରିଥିବାରୁ ସେ କାର୍ଯ୍ୟଟି ଆରମ୍ଭ ହେଇପାରି ନାହିଁ କିନ୍ତୁ ଏମାନେ ନିଜର ଭୁଲଟାକୁ ନୁକେଇବାକୁ ଯାଇ କେନ୍ଦ୍ର ସରକାରଙ୍କର ଦୋଷ ଲଦି ଦଉଛନ୍ତି ଆଉ ଯେତେବେଳେ ଆମେ କ୍ୱେଶ୍ଚିନ୍ କରୁଛୁ ଆଉ ସାର୍ କହୁଛନ୍ତି ବରଗଡ଼ ପଦମପୁର ଟୁ ଜେନ୍ ରେଲୱେ ଏଟା ନେ ପଚରା ତୁମେ ବରଗଡ଼ ପଦମପୁର ଟୁ ଜେନ୍ ରେଲୱେ ଏଟା ନେ ପଚରା ତୁମେ ବରଗଡ଼ ପଦମପୁର ଟୁ ଜେନ୍ ରେଲୱେ ଏଟା ନେ ପଚରା ତୁମେ ବରଗଡ଼ ପଦମପୁର ରେଳ ଲାଇନ୍ କଥା ଉଠିଲା ସେତେବେଳେ ଆମ ରାଜ୍ୟ ସରକାର ଆମ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ 2018ରେ ମାତ୍ର କେନ୍ଦ୍ର ସରକାର ଏଇଟାକୁ ଆପ୍ରୁଭାଲ କରିଦେଲେ ଆଉ ତାପରେ କେନ୍ଦ୍ର ସରକାର ଲେଖିଲେ ଜମି ଅଧିଗ୍ରହଣ କରାଗଲା ପରେ ସେମାନେ କାମ ଆରମ୍ଭ କରିବେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ତାଙ୍କେ ଜମି ଯୋଗାଇ ପାରିଲେ ନାହିଁ କିନ୍ତୁ ଏବେ ଇଲେକ୍ସନ ଯେମିତି ଆଇଲା ମାରଣ ଚାନ୍ଦକୁ ଘୋଷାଡ଼ି ଆଣିବେ ନଗି ନଗେ କି ଇଏ ତ ଟ୍ରେନ୍ ଲାଇନ୍ କଥା ଯେତେବେଳେ ଇଲେକ୍ସନ ଆଇଲା ଆଙ୍କେ କ'ଣ କଲେ ଟ୍ରେନ୍ ଲାଇନ୍ କଥା ଇସୁ ଉଠେଇକି ଭୋଟ ହାତେଇବାର ପଇଁତରାଟା ବାହାର କଲେ କିନ୍ତୁ ମ୍ୟାଡ଼ାମ୍ ଆପଣ ଯେଉଁ ପଇଁତରାଟା ଆପ୍ଲାଏ କରିଛନ୍ତି କେନ୍ଦ୍ରକୁ ଦୋଷ ଦେବାର ଏଇଠି ଆପଣ ପୁରା ଫୁସ୍ ମାନେ ଆପଣଙ୍କ ବମ୍ରେ ପାଣି ପଡ଼ିଗଲା ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ଆଉ ସେ ବମ୍ଟା ବୁଲି ବାଲିକି ଖରାରେ ତାତି ତାତି ଆପଣଙ୍କ ଉପରେ ହିଁ ପଡ଼ିଲା କି ବେଜତି ପଚାରିଲା ପରେ କହୁଛନ୍ତି ଯାଆନ୍ତୁ ପ୍ୟାନେଲକୁ ପଚାରିବେ ତର୍କ ବିତର୍କ କରନ୍ତି କ'ଣ ୱାନ୍ ଟୁ ୱାନ୍ ଚାଲିଛି ଆପଣଙ୍କୁ ତ କ୍ୱେଶ୍ଚିନ୍ କରାଉଛି ଆଜ୍ଞା ଏଇଟା କ'ଣ ହେଲା ଆପଣ କ'ଣ ଜାଣିନାହାନ୍ତି ଏଇଟା ପରେ ଆପଣଙ୍କ ଡିପାର୍ଟମେଣ୍ଟର କଥା ଆଜ୍ଞା ଏଠି ସମସ୍ତେ ସବୁ ଜାଣନ୍ତି ସିପେଇ ଦେଖିଲେ ଶୋଇପଡ଼ନ୍ତି ଆଉ ଠିକ୍ ଯଦି ଉପରେ ପଡ଼ିବ ଆଉ କାହା ଉପରେ ଦୋଷ ଲଦି ଦିଅନ୍ତି କିନ୍ତୁ ଦୋଷଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଇଏ କିଏ ପାଟିରେ କହିବାର କଥା ନାହିଁ ଇଏ ପୁରା କାଗଜପତ୍ରର କଥା ଏବେ କାଗଜର ଆନ୍ସରଟା ଆପଣ ଦେବେ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ହଉ ଆଜ୍ଞା ଏ ଆନ୍ସର କ'ଣ ଏଇ ମ୍ୟାଡ଼ାମ୍ ସାର୍ ସିନା ଦେଲେନି ଆଉ ଜଣେ ଅଛନ୍ତି ପୂର୍ବରୁ ମାତ୍ର ତାଙ୍କେ ବିଜେଡି ଦଳର ମୁଖପାତ୍ର ଥିଲେ ଏମିତିଆ କଥା କହନ୍ତି ବୋପାଲୋ ଏତେ ମିଛ ଏତେ ମିଛ ସେଇଥିରେ ପୁରା ଆୱାର୍ଡ ମିଳିକି ସାଂସଦ କରିଦେଇଛନ୍ତି ସିଏ ବି ଏନା କହିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା 15 ଡିସେମ୍ବର 2018ରେ କହିଥିଲେ କି ପଦମପୁର ରେଳ ଲାଇନକୁ ସ୍ୱୀକୃତି ମିଳିସାରିଛି ବୋଲି 2018ରେ ତାଙ୍କୁ ଭୁଲ ପ୍ରମାଣିତ କଲେ ହା ହା ଆଉ କେତେ ନଜର ଲାଗିଥିଲା ଯାହା ଖାଲି ଫୁଟୁନି ଆଉ ଘଟଣାଟା ଆପଣ ନୂଆ ମୋଡ଼ ଦେଇଦେଲେ ବୁଝିପାରିଲେ ସାର୍ ଗୋଟେ ମିଛକୁ ଲୁଚେଇବାକୁ ଯାଇ ଏତେ ମିଛ କେମିତି କହିପାରୁଛନ୍ତି ହଁ ସେମିତି ପୂର୍ବରୁ ବା ଟ୍ରେନିଂ ନେଇଛେ ମିଛ କହିବାର ମୁଖପାତ୍ର ଥିଲେ ପରା ତୁଚ୍ଛା ମିଛ କଥା କହି କହି ଏଇ ଜାଗାରେ ପହଞ୍ଚିଛନ୍ତି ଆଉ ଏବେ ମିଛ କହିବାରେ କ'ଣ ଅଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା 15 ଡିସେମ୍ବର 2018ରେ କହିଥିଲେ କି ପଦମପୁର ରେଳ ଲାଇନକୁ ସ୍ୱୀକୃତି ମିଳିସାରିଛି ବୋଲି 2018ରେ ତାଙ୍କୁ ଭୁଲ ପ୍ରମାଣିତ କଲେ ଯେହେତୁ ପ୍ରଚାରରେ ଅଛି ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ ସେମାନେ ଉତ୍ତର ଦେବେ ବରଗଡ଼ ପଦମପୁର ଟୁ ଜେନ୍ ରେଲୱେ ଏଟା ନେ ପଚରା ତୁମେ ସରକାରଙ୍କ ପାଇଁ ମିଛ କହୁଛନ୍ତି ସରକାର ତାଙ୍କୁ ପୁରସ୍କାର ଦେଉଛନ୍ତି ହଁ ବା ଯେତେବେଳେ ମଦ ବିକ୍ରି କରିବା ପାଇଁ କି ପ୍ରୋତ୍ସାହନ ଦେଇକି ଆୱାର୍ଡ ଦେଉଛନ୍ତି ଆଉ ଇଏ ତ ତାଙ୍କ ପାଇଁ ମିଛ କହୁଛନ୍ତି ଆକୁ ତ ପୁରା ପତି ଦେବେ ଆଜ୍ଞା ଆପଣଙ୍କୁ ସରକାର କେଉଁଥିରେ ପତିବେ ମୁଁ ଜାଣିନି କିନ୍ତୁ ଏଇ ଯେଉଁ ତୁଚ୍ଛା ମିଛ କଥା କହୁଛନ୍ତି କୌଣସି ଲୋକ ଆପଣଙ୍କୁ ଭୋଟରେ ତ ପୋତିବନି ଯଦି ଲୋକମାନେ ସଠିକ୍ କଥାଟା ବୁଝିପାରନ୍ତି ଯଦି ଭୋଟ ପାଇବାର ଅଛି ତାହେଲେ
ସତରେ ଲୋକମାନଙ୍କ ପାଇଁ କିଛି କରନ୍ତୁ, ଲୋକମାନଙ୍କ ପାଇଁ ଛିଡ଼ା ହୁଅନ୍ତୁ, ଲୋକମାନେ ଭୋଟ ଆଜ୍ଞା ଦେବେ। ସମୟ ବଦଳୁଛି ପରା, ଆଉ କ'ଣ ସେ ଜମାନା ଅଛି? ମିଛ ସତ କହି ପ୍ରହସନ କରି ଲୋକଙ୍କୁ 500-300 ଦେଇ ମଦ ପିଆଇକି ଭୋଟ ନେଇଯିବେ, ଭୁଲ କଥା। ଲୋକ ବହୁତ ଚାଲାକ ହେଇଗଲେଣି। ଯେହେତୁ ପ୍ରଚାରରେ ଅଛି, ଆମର ଦଳର ପ୍ୟାନେଲର ଯେଉଁମାନେ ଅଛନ୍ତି ସେମାନେ, ଆପଣ ବିତର୍କକୁ ଯଦି ଆସିବେ ବି ଆମର ଅଛନ୍ତି ପ୍ୟାନେଲରେ, ସେମାନେ ଉତ୍ତର ଦେବେ। ଆପଣ ମାନେ ବି ଟିକେ ନିଜ ଚାଲାକିଟାକୁ କମାନ୍ତୁ, ବୁଝିଲେ? ଲୋକଙ୍କ କଥା ବୁଝନ୍ତୁ।